ମତେ ବହୁତ ଭଲ ଲାଗିଲା, ମାଙ୍କର ଯୋଉ ଆଶୀର୍ବାଦ ମୋ ଉପରେ ଅଛି କହିବି ସେଇଟା ତୋତେ ହଉଛି, ଐଶ୍ୱର୍ଯ୍ୟ ସମ୍ପତ୍ତି ଭୋଗ କର, ସେଇଟା ସବୁଥିରେ ମଙ୍ଗଳ ହଉ, ବୁଦ୍ଧି ବିଦ୍ୟା ଶକ୍ତି ସେଇଟା ଭୋଗ ହଉଛି ବଡ଼ କଥା ମନୁଷ୍ୟ, ସବୁଥିରେ ଜୟଯୁକ୍ତ କର ଜଗନ୍ନାଥ। ମୁଁ ସେଇଟା ମା ଦେବ ବାପା, ମୁଁ ମୁଆ ମୁଁ ମା, ମୁଁ ବ୍ରାହ୍ମଣ ଘରର ପିଲା, ମୋ ନନା ମୋ ନନା ପୂଜା କରନ୍ତି, ମୁଁ ହାଁ ପୂଜାପୂଜି କରେ। ବ୍ରାହ୍ମଣ ଘର ପରା ଆଚ୍ଛା, ଆମର ଆଚାର୍ଯ୍ୟ ଘର ଆମର ହେଉଛି ଷଡ଼ଙ୍ଗୀ, ହାଁ ଷଡ଼ଙ୍ଗୀ ବ୍ରାହ୍ମଣ ଘର, ଷଡ଼ଙ୍ଗୀ ଘର ହଁ। ମୋ ନନା ପୂଜାପୂଜି କରନ୍ତି, ମୁଁ ବି ପୂଜାପୂଜି କରେ। ହଁ ଯାହା ବି ହଉ, ନାନା ପୂଜା ପୂଜି ହୁମ ଯାଜ୍ଞ ଇଏ ସବୁ କରିବାର। ଆଜ୍ଞା ହଁ ଆଜ୍ଞା ବାପା ଠିକ ଅଛି, ବରହମପୁର ଆଜ୍ଞା, ନା ନା ପୁରୀ ଆଜ୍ଞା, ପୁରୀ ଆମ ଘର। ପୁରୀରେ କୋ ହଁ ସାହି, କୋ ସାହି ରହୁଛୁ ଗଜପତି ନଗରରେ। ଗଜପତି ନଗର ସିଆଡ଼େ ଯାଇକିରି ଆଜ୍ଞା ଗୁଣ୍ଡିଚା ମଣ୍ଡପ ଆଜ୍ଞା ପାଖରେ, ଆଜ୍ଞା ଆଜ୍ଞା ପୂର୍ଣ୍ଣ ମହାପାତ୍ର।